ଦିନେ ଆଇରନ୍ ଓ କପର ମର୍ଣ୍ଣିଂ ୱାକ୍ରେ ଯାଉଥିଲେ ତ କପର ଆଇରନ୍କୁ ତାନା ମାରି କହିଲା, "ତୁମ ଶରୀର ଦୁର୍ବଳ, ତେଣୁ ତୁମ ଶରୀରରେ ଶୀଘ୍ର ଜଙ୍କ ଲାଗିଯାଏ।" ତ ଆଇରନ୍ ଏହା ଶୁଣି କପରକୁ କହିଲା, "ଏତେ ଗ୍ରେଟ୍ ଭାବିବା ଦରକାର ନାହିଁ ସାଙ୍ଗ, ତୁମକୁ ବି ଅକ୍ସିଜେନ୍ ଛାଡ଼େ ନାହିଁ।" ତ ଆପଣମାନେ କେବେ ଭାବିଛନ୍ତି ଲୁହାରେ ଜଙ୍କ କାହିଁକି ଲାଗେ? ଆପଣମାନେ ଦେଖିଥିବେ କପର ଉପରେ ଏକ ସବୁଜ ରଙ୍ଗର ପତଳା ଆସ୍ତରଣ ଲାଗିଥାଏ। ତ ଇଏ ସବୁ କାହିଁକି ହୁଏ, କେବେ ଭାବିଛନ୍ତି? ତ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଏହି ଭିଡ଼ିଓରେ ଡିସ୍କସ୍ କରିବା ସବୁଠୁ important topics, oxidation and reduction ବା ଜାରଣ ବିଜାରଣ ପ୍ରତିକ୍ରିୟା। ଜାରଣ କ'ଣ? ଦୈନନ୍ଦିନ ଜୀବନରେ ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯାହାକି ଜାରଣ ପ୍ରତିକ୍ରିୟାର ଉଦାହରଣ ଅଟେ। ଯେପରି ଆପେଲ କାଟି ରଖିଦେଲେ ଦେଖିଥିବେ କିଛି ସମୟ ପରେ କଟା ଆପେଲରେ କଳା କଳା ଦାଗ ଲାଗିଯାଏ। ଏହା କ'ଣ ଏବଂ କାହିଁକି ହୁଏ? ଆମେ ଜାଣିଛେ 2 Mg plus O2 gives to 2 MgO, ଅର୍ଥାତ୍ ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଉତ୍ପନ୍ନ କଲା। ତ ଏହି ରିଆକ୍ସନରେ ଆମେ ଦେଖିଲେ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ଲାଭ କରିଛି। ସେହିପରି 3 Fe plus 4 H2O gives to Fe3O4 plus 4H2, ଅର୍ଥାତ୍ ଲୁହା ବାମ୍ଫ ସହ ପ୍ରତିକ୍ରିୟା କଲେ ଫେରିକ୍ ଅକ୍ସାଇଡ୍ ଉତ୍ପନ୍ନ କରିବା ସହ ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିଥାଏ। ତ ଏହି ପ୍ରତିକ୍ରିୟାରେ ମଧ୍ୟ ଆମେ ଦେଖିଲେ ଲୁହା ଅକ୍ସିଜେନ୍ ଲାଭ କରି ଫେରିକ୍ ଅକ୍ସାଇଡ୍ ଉତ୍ପନ୍ନ କରିଛି। ତ ଏହିସବୁ ଉଦାହରଣରୁ ଆମେ ଜାଣିଲେ, ଯେତେବେଳେ କୌଣସି ପଦାର୍ଥ ଅକ୍ସିଜେନ୍ ସହିତ ମିଶି ଏକ ନୂତନ ପଦାର୍ଥ ସୃଷ୍ଟି କରେ, ସେହି ପ୍ରତିକ୍ରିୟାକୁ ଜାରଣ ପ୍ରତିକ୍ରିୟା କହନ୍ତି। ଯେପରି କପର ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କଲେ କପର ଅକ୍ସାଇଡ୍ ଉତ୍ପନ୍ନ କରେ। ଏଠାରେ କପର ଅକ୍ସିଜେନ୍ ଲାଭ କଲା, ତେଣୁ ଏହା ଏକ ଜାରଣ ପ୍ରତିକ୍ରିୟାର ଉଦାହରଣ ଅଟେ। ବର୍ତ୍ତମାନ ଆମେ ଜାଣିବା ବିଜାରଣ ପ୍ରତିକ୍ରିୟା କ'ଣ। ଯଦି କପର ଅକ୍ସାଇଡ୍ ହାଇଡ୍ରୋଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ, ତାହେଲେ ଏଠାରେ କପର ସହ ଜଳ ଉତ୍ପନ୍ନ ହୁଏ। ତେବେ ଏଠାରେ ଆମେ ଦେଖିଲେ କପର ଅକ୍ସାଇଡ୍ ଅକ୍ସିଜେନ୍ ଲସ୍ କଲା ଏବଂ ଏହା କପର ଏବଂ ଜଳରେ ପରିଣତ ହେଲା। ତ ଏହି ରାସାୟନିକ ପ୍ରତିକ୍ରିୟାରେ ଆମେ କ'ଣ ଜାଣିଲେ ନା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଲସ୍ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କୁହାଯାଏ। ଯଦି ଏହାକୁ ସହଜରେ ମନେ ରଖିବା, ତାହେଲେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଲାଭ ହୁଏ କିମ୍ବା ହାଇଡ୍ରୋଜେନ୍ ଲସ୍ ହୁଏ, ସେହି ରାସାୟନିକ ପ୍ରତିକ୍ରିୟା ଜାରଣ ପ୍ରତିକ୍ରିୟା ଅଟେ ଏବଂ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଲସ୍ ହୁଏ କିମ୍ବା ହାଇଡ୍ରୋଜେନ୍ ଲାଭ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିଜାରଣ ପ୍ରତିକ୍ରିୟା କହନ୍ତି। ଆମେ ଦେଖିଥିବା କିଛି ରାସାୟନିକ ପ୍ରତିକ୍ରିୟାରେ ଉଭୟ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ। ଯେପରି ଜିଙ୍କ ଅକ୍ସାଇଡ୍ କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଜିଙ୍କ ଅକ୍ସାଇଡ୍ରୁ ଅକ୍ସିଜେନ୍ ଲସ୍ ହେଇ ଜିଙ୍କରେ ପରିଣତ ହେଉଛି ଏବଂ କାର୍ବନ ଅକ୍ସିଜେନ୍ ଲାଭ କରି କାର୍ବନ ଅକ୍ସାଇଡ୍ରେ ପରିଣତ ହେଉଛି। ତ ଏଠାରେ ଉଭୟ ପ୍ରତିକ୍ରିୟା ଘଟୁଛି, ଅର୍ଥାତ୍ ଜାରଣ ପ୍ରତିକ୍ରିୟା ମଧ୍ୟ ହେଉଛି ଏବଂ ବିଜାରଣ ପ୍ରତିକ୍ରିୟା ମଧ୍ୟ ହେଉଛି। ଏହିପରି ରାସାୟନିକ ପ୍ରତିକ୍ରିୟାକୁ ଜାରଣ ବିଜାରଣ ପ୍ରତିକ୍ରିୟା କହନ୍ତି।